ओला जीव धन हे प्राण धन हे बांका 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 दास मु कर धरुची कर मिलाई जीव धन हे ଙ୍କର ପଦ ଯିଏ କହିଛି ଗାଇବା ପାଇଁ ମୁଁ ତାଙ୍କୁ ନମସ୍କାର କରୁଛି। ବାଙ୍କାଙ୍କ ପଦ ନ ପଡ଼ିଲେ କଣ ପାଲା ହବ? ପାଠ ପଢ଼ିନି, ପାଠ ପଢ଼ିନି, ସ୍କୁଲ ମାଟି ମାରିନି, ତେଣୁ ପାଲା ପ୍ରତି କେତେ ଅବଦାନ। ଜୀବ ଧନ ହେ ପ୍ରାଣ ଧନ ହେ କର ଧରୁଛି କର ଏମିତି ବାଗୁଟି ହବ ତାଙ୍କର ଖାଲି ପେଟୁଟା ଧରିଛ ନା? ଏ ପେଟଟା ଧରିଲେ କଣ ହବ? ତମର ତ ବାଗ ନାହିଁ କି ଶାଗ ନାହିଁ। ହଁ ବାଙ୍କା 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 କାକର ହେଲା ଋତ କାକର ଶଙ୍କରେ ହେଲେଣି ପ୍ରାଣ ଧନ।